ବାଲେଶ୍ୱର ରାଣୀପାଟଣାଠାରେ ଥିବା ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଛାତ୍ରୀମାନେ ଆଜି ଗୌରବ ଆଣିବା ପାଇଁ ଯାଉଛନ୍ତି, ଯିଏକି ବିଦ୍ୟାଳୟର 5 ଜଣ ପିଲା ଆଜି 14 ବର୍ଷ ଭିତରେ ଯେଉଁ କ୍ରିକେଟ୍ ମ୍ୟାଚ୍ ହେବ ସେ ମ୍ୟାଚ୍ ପାଇଁ ସେମାନେ ସିଲେକ୍ସନ୍ ହୋଇଛନ୍ତି ଏବଂ ଆଜି ବାଲେଶ୍ୱର ଜିଲ୍ଲାରୁ ସେମାନେ ଭୁବନେଶ୍ୱର ଅଭିମୁଖେ ପ୍ରଶିକ୍ଷଣ ପାଇଁ ଯାତ୍ରା କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଦେଖୁଛନ୍ତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସହିତ ଜିଲ୍ଲା ସ୍ପୋର୍ଟସ୍ ଅଧିକାରୀ ବା ଶିକ୍ଷା ଅଧିକାରୀ ସେ ମଧ୍ୟ ସ୍ପୋର୍ଟସ୍ ଅଧିକାରୀ ସେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଛାତ୍ରଛାତ୍ରୀମାନେ ସମସ୍ତେ ଅଛନ୍ତି ଏବଂ ସ୍କୁଲର ସମସ୍ତେ ଶିକ୍ଷକ ମାନେ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା, ଆମ ସହିତ ଏଡିଏମ୍ ମହୋଦୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ଆଜି ଯେଉଁ 5 ଜଣ ପିଲା ଆମର ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟରୁ ସାର୍ ବିଦେଶକୁ ଯାଉଛନ୍ତି ବା ରାଜ୍ୟ ବାହାରକୁ ଯାଉଛନ୍ତି କ୍ରିକେଟ୍ ଖେଳିବା ପାଇଁ, ଆମେ କାହା କାହା ସହିତ ଖେଳିବେ, ଏମାନଙ୍କୁ କ'ଣ କେମିତି ସାର୍ ପ୍ରଶିକ୍ଷଣ ଦିଆଯାଉଥିଲା, ଏ ନେଇକି ସାର୍ ଆପଣଙ୍କ ସହିତ କଥା ହେଲେ କେମିତି କ'ଣ ସାର୍ ଆଲୋଚନା ହେଲା? ନା, ଏଇଟା ଖୁସିର କଥା, ଆମ ଜିଲ୍ଲାରୁ ଆମ ରାଜ୍ୟ ତରଫରୁ ଯାଉଛନ୍ତି କର୍ଣ୍ଣାଟକ ଖେଳିବା ପାଇଁ ସେମାନେ କ୍ରିକେଟ୍ ମ୍ୟାଚ୍, ବଢ଼ିଆ, ଏଇଟା ଗୋଟେ ଖୁସିର କଥା, ଗୌରବର କଥା। ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କଲୁ ଏଠି ବର୍ତ୍ତମାନ, ଯେ ସେମାନେ କେମିତି ସକ୍ସେସ୍ ହୁଅନ୍ତୁ ଏବଂ ଆମ ଜିଲ୍ଲାର ଆମ ରାଜ୍ୟର ନାଁ ରଖନ୍ତୁ। ଦେଖନ୍ତୁ, ଆମେ ଜିଲ୍ଲା ଏବଂ ରାଜ୍ୟର ନାଁ ରଖନ୍ତୁ। ସାର୍, ଆପଣ ତ ଜାଣିଥିବେ ଏଙ୍କ ସହିତ ଅଛନ୍ତି, ଏଙ୍କ ସାର୍ ଯେଉଁ କଥା କହନ୍ତି ସାଧାରଣ କ୍ରିକେଟ୍ ଆଉ ଏଇ ଯେଉଁ ଦୃଷ୍ଟିହୀନ ବାଧିତ ଦୃଷ୍ଟିବାଧିତ କ୍ରିକେଟ୍, ୟା ଭିତରେ ବହୁତ ଫରକ ଥାଏ। ସାର୍, କେମିତି ଖେଳ ପ୍ରଶିକ୍ଷଣ କ'ଣ କେମିତି ଦିଆଯାଇଥାଏ, କେତେ ଦିନ ସାର୍ ଏଇ ଯେଉଁ ପରିଶ୍ରମ ପରେ ଏମାନଙ୍କୁ ଆଜି ସଫଳତା ମିଳିବା ପାଇଁ ଯାଉଛି? ଆକ୍ଚୁଆଲି ଏଇ ଯେଉଁ ଦୃଷ୍ଟିବାଧିତମାନଙ୍କର ଯେଉଁ କ୍ରିକେଟ୍ ହେଉଛି, ଇଟ୍ ଇଜ୍ ଭେରି ଡିଫିକଲ୍ଟ, କାରଣ ସେମାନେ ଦେଖିପାରିବେନି କିଛି, ଯେଉଁ ବଲ୍ଟା ଅଛି ସେ ବଲ୍ଟା ଗୋଟେ ସାଉଣ୍ଡ ହେଇକି ଆସିବ ଏବଂ ସେ ସାଉଣ୍ଡକୁ ସେମାନେ ଦେଖିକି ଏବଂ ବ୍ୟାଟିଂ କରିବେ। ଯେଉଁ ଆମର ବାଲେଶ୍ୱରରୁ ଯେଉଁ 4 ପିଲା ପାଇଛନ୍ତି, ବାଲେଶ୍ୱରରୁ 5-4 ଜଣ ଯେଉଁ ଏଇ ପିଲା ଯାଉଛନ୍ତି, 5 ଜଣ ଏମାନେ ଏବେ ଓଡ଼ିଶା ଟିମ୍ ଯିବ, ଓଡ଼ିଶାରୁ ଆମର ବାଲେଶ୍ୱର 5 ଜଣ ଅଛନ୍ତି କେବଳ, ସେମାନେ ଯିବେ ଏବେ ମହାରାଷ୍ଟ୍ର ଏଗ୍ନେଷ୍ଟରେ ମ୍ୟାଚ୍ ଖେଳିବେ, ଏଇଟା ଗୋଟେ କର୍ଣ୍ଣାଟକ ଏଗ୍ନେଷ୍ଟରେ ଗୋଟେ ମ୍ୟାଚ୍ ଖେଳିବେ, ମ୍ୟାଚ୍ ଖେଳିକି ସେଠି ଆସିବେ। ତେଣୁ ତାଙ୍କର ଯେଉଁ ପ୍ରକାର କୋଚିଂ ଏବଂ ତାଙ୍କର ଯେଉଁ ପ୍ରକାର ବ୍ୟାଟିଂ ପ୍ରୋସିଜିଓର ବହୁତ ଡିଫିକଲ୍ଟ ଏବଂ ତାଙ୍କର କୋଚିଂ କରିବା ବି ବହୁତ କଷ୍ଟ, କାରଣ ସେମାନେ କିଛି ଶୁଣିପାରନ୍ତିନି କିମ୍ବା ଦେଖିପାରନ୍ତିନି। ତେଣୁ ବଲ୍ଟା ଯେ ଅଛି ସେ ବଲ୍ଟା ଯେଉଁ ସାଉଣ୍ଡ ହେଇକି ଆସିବ, ସେ ସାଉଣ୍ଡ ହେଇକି ଆସିଲେ ସେମାନେ ବ୍ୟାଟିଂ କରନ୍ତି ଏବଂ ଆମର ଆଶା ସେମାନେ ନିଶ୍ଚୟ ଭଲ ରେଜଲ୍ଟ କରିବେ। କ୍ରୀଡ଼ା ଅଧିକାରୀ ଭାବରେ ଆପଣ ସେମାନଙ୍କୁ କ'ଣ କ'ଣ ସବୁ ସହାୟତା ଅଛି କି ସେମାନେ ଆଗକୁ ଯାଆନ୍ତୁ, ଯେମିତି ଆପଣ ଦେଖୁଛନ୍ତି ଅଲଗା କ୍ରିକେଟ୍ ଟିମ୍ ଯେମିତି ମାନେ କେମିତି ଆଗକୁ ଯିବେ, କ'ଣ କ'ଣ ସବୁ ମିଳିଯିବ? ଆମର ଦେଖନ୍ତି ବହୁତ ସମୟରେ ସମସ୍ୟା ଦେଖାଇଥାଏ, ସେମାନଙ୍କ କ୍ରୀଡ଼ା ଉପକରଣ ମାନେ ମିଳିନଥାଏ ବା ନଥାଏ, ଆମର ଏମାନଙ୍କ ପାଇଁ କ'ଣ କ'ଣ ସାର୍ ସୁବିଧା ସାର୍ କରିବେ? ଆମର ଯେଉଁ ଏଠି ଯେଉଁ ସ୍କୁଲ୍ ଅଛି, ସେ ସ୍କୁଲ୍ର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ସେମାନଙ୍କ ପାଇଁ ଏବଂ ଯେଉଁମାନେ କି ଯାଉଛନ୍ତି ଖେଳିବା ପାଇଁ ବାହାରକୁ, ରାଜ୍ୟ ବାହାରକୁ, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଆମେ ଯାହା ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ଅଛି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ ଏବଂ ସେମାନେ ଯେତେବେଳେ ସେଠି ଯାଇ ଖେଳୁଛନ୍ତି ତାଙ୍କର ଯାହା ବି କିଟ୍ସ ଦରକାର ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ଯୋଗାଇ ଦେବାର ସବୁ ପ୍ରକାର ବ୍ୟବସ୍ଥା ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପୁରା ବ୍ୟବସ୍ଥା କରାଯାଇଛି, କେମିତି ମାନେ ପିଲାମାନେ ଯିବେ ଖେଳିବେ ଏବଂ ସେଠାରେ ସଫଳତା ପାଇ ଆସିବେ, ସେଥିପାଇଁ ମଧ୍ୟ କ୍ରୀଡ଼ା ଯେ ଅଧିକାରୀ କହୁଥିଲେ ସେ କହୁଥିଲେ। ଆଜ୍ଞା, କ'ଣ କହିବ, ଆଜି ଯାଉଛ ତୁମେ ଖେଳିବା ପାଇଁ, କେଉଁଠିକି ଯାଉଛ, କେତେ ଉତ୍ସାହିତ ଅଛ? ଆଜି ଆମେ ଭୁବନେଶ୍ୱରକୁ ଖେଳିବା ଖେଳ ପ୍ରାକ୍ଟିସ୍ କରିବା ପାଇଁ ଯାଉଛେ, ଆଉ ଖୁସି ତ ବହୁତ ଅଛି, ଏତେ ଦିନ ହେଲା ପ୍ରାକ୍ଟିସ୍ କରୁଥିଲେ ଆଉ ଆଜି ଖେଳିବା ପାଇଁ ଯାଉଛେ ଭୁବନେଶ୍ୱରକୁ। ଭୁବନେଶ୍ୱର ପରେ 10 ତାରିଖ ଦିନ ଆମେ ବାଙ୍ଗାଲୋରକୁ ଯିବା କର୍ଣ୍ଣାଟକ ସହିତ ଖେଳିବା ପାଇଁ, ତ ବହୁତ ଖୁସି ଅଛି। କ'ଣ ଲକ୍ଷ୍ୟ ରଖିଛ ସେଠି, କର୍ଣ୍ଣାଟକ ସହିତ କେତେ ସଂଘର୍ଷ ହେବ ମ୍ୟାଚ୍, ସେଠି ଜିତିବ ନା ହାରିବ, ଏମିତି କ'ଣ ଲକ୍ଷ୍ୟ ରଖିଛ ସବୁ? ଆମେ ତ ଖେଳିଛେ, ଓଡ଼ିଶା ଟିମ୍ କେବେ ହାରିନି, ତଥାପି ଏବେ ଆରଥର ଯେହେତୁ ସେମାନେ ଖେଳିଥିଲେ ଗତଥର ଆମ ସହିତ, ତେଣୁ ଆମକୁ ଟିକିଏ ତାଙ୍କ ପ୍ରତି ସାବଧାନ ହେଇକି ଖେଳିବା ପାଇଁ ପଡ଼ିବ, ତେଣୁ ଆମେ ସେତିକି ପ୍ରାକ୍ଟିସ୍ ମଧ୍ୟ କରିକି ଯାଇଛୁ। ପିଆରିମନ ଭୂୟାଁ ସାର୍ ଆମକୁ ବହୁତ ପ୍ରକାର ଶିଖାଇଛନ୍ତି ଖେଳ, କି କେଉଁ ବଲ୍ କୁଆଡ଼େ ମାରିବ, ବିଗନ୍ ମାନେ କେମିତି ବୋଲିଂ କରିବ, କିପରକୁ ଭଲସେ ପଚାରିବ, ଲାଇନ୍ରେ ବଲ୍ ଦେବ, ଏମିତି ସବୁ କହିଛନ୍ତି, ତେଣୁ ଏଇ ଚେଷ୍ଟାରେ ଆମେ ସଫଳ ହେଇଛୁ। ସାଧାରଣ କ୍ରିକେଟ୍ ଆଉ ଏଇ ଯେଉଁ ଦୃଷ୍ଟିବାଧିତ କ୍ରିକେଟ୍ ଭିତରେ ଫରକ କ'ଣ ଥାଏ, କେତେ କଷ୍ଟ କରିବା ପାଇଁ ପଡ଼ିଥାଏ ତା ଅପେକ୍ଷା ଏଇ ଖେଳ? ଏବେ ଆମମାନଙ୍କର କଷ୍ଟ କ'ଣ ଯେ B1, B2, B3 B1 ମାନେ ଯେଉଁମାନେ ପୁରା ବ୍ଲାଇଣ୍ଡ, ତାଙ୍କୁ ଟୋଟାଲ ଦେଖାଯାଏନି, ସେମାନେ B1 ତାଙ୍କଠୁ ମାନେ ଅଳ୍ପ ଦେଖାଯାଉଛି ଯେଉଁମାନଙ୍କୁ, ସେମାନେ B2, ତାଙ୍କଠୁ ଟିକେ ଅଧିକ ଦେଖାଯାଉଛି ସେମାନେ B3। ଆଚ୍ଛା, କ'ଣ ଭାବୁଛ ଏଥର କର୍ଣ୍ଣାଟକ ବିପକ୍ଷରେ ଯେଉଁ ମ୍ୟାଚ୍ ହେବ, ସଂଘର୍ଷପୂର୍ଣ୍ଣ ହେବ ନା ଆରାମସେ ଜିତିବେ ବୋଲି ଭାବୁଛନ୍ତି? ସେମିତି କିଛି ନାହିଁ ଯେ ଆମେ ଜିତିବା ବୋଲି ଆଶା କରୁଛେ, ଆଉ ଆମେ ବହୁତ ଚେଷ୍ଟା କରିଛେ। ଆଉ ଆଜ୍ଞା,
जो छात्र मैंने जाऊँच जो छात्री मैंने से सहित आलोचना करते कहते कि जो कष्टसाध्य खेल हेल्ला आम या पूर्व कर्णाटक सहित खेलीचु और ओडिशा टीम आज पर्यटन जो हारी ना से गोटे प्रकार से उत्साह को आहरी द्विगुणित कर आहरी मजबूत करेतु पूर्व सहित मैच खेलु अभिज्ञता अच्छी तो कौन प्रकार आम हारे चान्स ना सर पिला आज जा कौन सब सारे देखिए के उत्साह स्कूल मानने मोर कह कथा आमर ये अनुष्ठान तरफ रूम सब इंडिया लेवल खेली ये पाच ये चारज एटी अच्छा आज जन सीनियर झीटी से रमादेवी पढ़ुची से मतलब से भुवनेश्वर जॉइन करेंगे यहाँ सागर पांच जन झी गोटे आप चिंता करते ओडिशा सारा षोलटा झी जी से पांच जन हो स्कूल रु आमर बालेश्वर सो एटा बालेश्वर पाई एते गर्व जे आमे आशा करी पारिबा नाही कारण आपण 16टा पिलारु 5टा पिला होची एई एई स्कूल आ सब पछरे होइछे हम अछंती तांकर जो प्रिंसिपल तांकर मालिक आमर ये दिवाकर बाबू से एते उत्साहित करंती पिला मानकु काली चिट्ठी पहुँचला आज पिला रेडी हो गले सब खेल टीचर का समस्त ए मैडम समस्ते उत्साहित करके पठाउंती मु भावुची दिल्ली रे जमती सब सफल होकर आसते नेशनल लेवल रे इठी तो स्टेट टू स्टेट बायलेटरल चलती से निश्चित कर्णाटक को हरिक आस कर्णाटक को निश्चित हरिक आसे ये सर प्रकृत सार जो क्या कहले आपंकर उद्यम ठीक रही किंतु साधारण क्रिकेट आप देखते नॉर्मल क्रिकेट जो भाया भाई प्रोत्साहित कर प्रोत्साहन दिखाई आपंकर गोटे निहाती गर्वर कथा जो यही स्कूल रू पांच जन पिला जाऊँच प्रकृत सरकार स्तर में जो भी प्रकार सहायता मिलवा कथा से प्रोत्साहन दबा कथा से सब मिलूना कौट असुविधा से परिमाण में मिलूना तथापि सहयोग अन्न्य दिगर रही जोटा कि आमको उत्साहित करें खेल पिला पार्चु आउ जब बालेश्वर दृष्टिहीन विद्यालय द्वारा ये टीम प्रस्तुत है झील कौन पुओ कौन आम हारटा शिखिना ओडिशा टीम हो ओडिशा बाहर हो सब आम जीतिक आसीचु से आशा करोत्साहन मिलता पिला भल कर निश्चय निश्चय जदि से प्रोत्साहन मिलता तेल आहरी एम खेलियापाई गोटे सुजोग वंचित होती सुजोग ठीक से पाई पार्न दुई वर्ष है कोरोनापाई बंद था ये आम पांच दिन है प्राक्ट करूँ भुवनेश्वर पाँच दिन प्राक्ट पर स्पोर्ट को जब खेलियापाई कर्णाटक एगार तारिख आउ टे बेटर हाँ हाँ सर शेष रिएक्शन सर आप तो से प्रशिक्षण देखते कौन प्रकृत आशा रखते समस्त तो आशा रही है स्वाभाविक कि आम टीम जीतिक आस पे प्रकृत आप भाई रणकौशल तैयार करते प्रशिक्षण देवे केज मानते कष्टसाध्य हुए कौन एम को शिखापी बहुत कष्टसाध्य अच्छे कारण एम कारण देखी पार ना प्रथम कथा तेनाली बल फेंकवाई हेल्ले कमी बल फेंकबे कौन टाइप फेंकबे ये सब जानवाप बहुत कष्ट शिखा जाता है ये बल फेंक जो से बॉलर बॉल करे से बी वन बॉलर जो फुल ब्लाइंड पिला जो से जो बॉल करे से बैट्समैन को पचारे कीपर को पचार बॉल फेंकवा पूर्व कारण से बॉल जो हाथ सीधा कर विकेट सीधा रखापी पड़ता है बॉलर को जदि से विकेट सीधा न था कीपर ताक कहे जाए बॉलटा डाण को हाथ कर कि बाम को हाथ कर से अनुसार कहला से जी कह हाँ ठीक अच्छे हाथ ये बॉलर बॉल पकड़ पुणी पकला कौन कर सी बॉलर बॉल पकवा पूर्व से कह रेडी बैट्समैन सी रेडी बैट्समैन अच्छी ना सी कह हाँ मुझे रेडी अच्छे ये कह प्ले कारण ये प्ले कहले बैट्समैन जान बॉलटा बॉलर ऑलरेडी छाड़ कठिन परिश्रम कर आशा रखी आशा तो बहुत आशा रखीचु निश्चित मैंने ओडिशा टीम जीतिक आसो आम स्कूल पिला जो जाऊँ पाँच जन पिला बहुत भल करें आम जो जो बालेश्वर दृष्टिहीन निम्ते विद्यालय छात्र छात्री मैंने आज भुवनेश्वर अभिमुखे जा प्रशिक्षण शिविर परवर्त समय बेंगलोर जिते और कर्णाटक विपक्ष में जो मैच खेलिए से विद्यालय पाँच जन पिला सिलेक्शन होती तो से विद्यालय समस्त कर्तृपक्ष आरंभ कर जिलार अतिरिक्त जिलापाल से सहित क्रीड़ा जो क्रीड़ा अफिसर जो अच्छा सीए समस्त उत्साहित समस्त आशा रखिंट कौ भाव जो पिला पाँच जन सिलेक्शन होती से जीतु और बालेश्वर पर गौरव आणतु बालेश्वर कैमेरा पर्सन ज्ञानरंजन दास सहित प्रकाश महंती अर्गस न्यूज।